ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ବନେଇବା କଖାରୁ ପତ୍ର ଗୋଟା ଭଜା। ଦେଖନ୍ତୁ, ଆମେ ଏଠି 15-16ଟି କଖାରୁ ପତ୍ର ତୋଳି ଆଣିଛୁ। ତାକୁ ଆମେ ଏମିତି ଭଲ ଭାବରେ କଚିକିନା ଧୋଇ ନେଉଛୁ। ଏଠି ଆମର ସବୁତକ ପତ୍ର ଧୁଆ ସରିଛି। ଏଠି ଆମେ ପତ୍ରରେ ପୋର ଦେବା ପାଇଁ ରସୁଣ ନେଇଯାଇଛୁ, ତା ସହିତ କଟା ପିଆଜ, ସିଝା ଆଳୁ। ଏବେ ରସୁଣକୁ ଭଲ ଭାବରେ ଛେଚି ନେବା। ଏବେ ଆମେ ସିଝା ଆଳୁର ଚୋପା ଭଲ ଭାବରେ ଛଡ଼େଇ ନେବା। ମୁଁ ଏଠି ସିଝା ଆଳୁ 2 ପିସ୍ ନେଇଛି। ସିଝା ଆଳୁରେ ଆମେ ପକାଇବା କଟା ହେଇ ରହିଥିବା ପିଆଜ ଓ ଛେଚା ହେଇ ରହିଥିବା ରସୁଣ। ଦେଖନ୍ତୁ, ଏବେ ଆମେ ଏଥିରେ ପକାଇବା ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ। ପତ୍ର ଭଜାଟା କ୍ରିସ୍ପି ଲାଗିବା ପାଇଁ ଆମେ ଏଠି କିଛି ତେଲ ଆଡ଼୍ କରିବା। ଏବେ ଆମେ ସବୁତକ ଭଲ ଭାବରେ ଚକଟି ନେବା। ଏବେ ଆମ ଆଳୁ ପୁର ପ୍ରସ୍ତୁତ ହେଇଯାଇଛି। ଆମେ ଏବେ କଖାରୁ ପତ୍ରକୁ ଧୋଇକି ମଧ୍ୟ ନେଇଯାଇଛୁ। ଏଥିରେ ଆମେ ପୁର ଦେବା। ଦେଖନ୍ତୁ, ଏମିତି ପୁର ଦେଇକି ତାକୁ ଟିକେ ସ୍ପ୍ରେଡ୍ କରିନେବେ। କଖାରୁ ପତ୍ରକୁ ଏମିତି ସବୁ ପଟରୁ ମୋଡ଼ି ନେବେ, ଯେମିତି ମସଲାଟା ବାହାରି ନଯିବ, ସେମିତି ଭାବରେ ବନେଇ ନେବେ। ଏବେ ଆମର 2ଟି ପ୍ରସ୍ତୁତ ହେଇଯାଇଛି। ଆଉ ଏହିପରି ଆଉ କିଛି ପ୍ରସ୍ତୁତ କରିବା। ଏଇଟା ଯେତେବେଳେ ବନଉଛନ୍ତି ଆପଣମାନେ ଦୁଇ ଦୁଇଟା ତିନିଟା ଲେଖା ପତ୍ର ନେଇକି ବନେଇବେ, କାହିଁକି ନା ଗୋଟେ ଗୋଟେ ପତ୍ର ନେଲେ ସେଇଟା ଖୋଲିଯିବ ଆଉ ପୁର ବାହାରକୁ ବାହାରି ଆସିବ। ଆପଣମାନେ ଏମିତିକା କଖାରୁ ପତ୍ର ଗୋଟା ଭଜା ଖାଇଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଯଦି ନ ଖାଇଛନ୍ତି, ତେବେ ବର୍ତ୍ତମାନ ହିଁ ଟ୍ରାଏ କରିକି ଦେଖନ୍ତୁ। ଏଇଟା ବହୁତ ମୁସମୁସିଆ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏକୁ ପଖାଳରେ ଖାଇଲେ ତାର ମଜା କିଛି ଅଲଗା ପ୍ରକାର ହେବ। ଦେଖନ୍ତୁ, ଏଠି ଆମେ ସବୁତକ ପତ୍ରରେ ପୋର ଦେଇ ନେଇଛୁ। ଏବେ ଆମେ ବାଟିକି ରଖିଥିବା ପିଠଉକୁ ଆଣିବା ଆଉ ସେହି ଆଳୁ ଦଳା ଯାଇଥିବା ପାତ୍ରରେ ପକାଇ ନେବା। ସେଥିରେ ଆମେ କିଛି ଲୁଣ ପକାଇବା ଆଉ ପକାଇବା କିଛି ଲଙ୍କା ଗୁଣ୍ଡ। ଏବେ ଆମେ କଲର୍ ପାଇଁ କିଛି ହଳଦୀ ପକାଇବା ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଏବେ ଆମେ ତାୱା ଗରମ କରିବା। ସେଥିରେ ଦେବା କିଛି ତେଲ। ଏଇଟା ବନିବା ପାଇଁ ବେଶୀ ତେଲର ଆବଶ୍ୟକ ନାହିଁ। ଦେଖନ୍ତୁ, ଆମେ ଏମିତି ପତ୍ରକୁ ପିଠଉରେ ବୁଡ଼େଇକି ତାକୁ ତାୱାରେ ନେଇଯିବା। ଗୋଟେ ପଟ ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। ଏବେ ଆମର ଗୋଟେ ସାଇଡ଼୍ ଭଲ ଭାବରେ ହେଇସାରିଲାଣି। ଆମେ ସେଇ ସବୁତକ ପତ୍ର ଭଜାକୁ ଲଉଟେଇ ନେବା। ଏବେ ଆମେ ଏହାର ଆଉ ଗୋଟେ ପଟ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେଇଥିଲେ। ଦେଖନ୍ତୁ, ଏଠି ଆମର ପୁରା ସିଝି ଆସିଛି। ପୁଣି ଆଉ ଥରେ ଏକୁ ଓଲଟେଇକି ଭାଜି ନେବା, ଯାହାଫଳରେ ଏଇଟା ବହୁତ କ୍ରିସ୍ପି ଲାଗିବ। ଏବେ ଆମର ତିନୋଟି ପତ୍ର ଭଜା ରେଡ଼ି ହେଇଯାଇଛି। ଆମେ ଏବେ ଏକୁ ବାହାରକୁ ବାହାର କରିନେବା ଓ ସେହି ତାୱାରେ ଆଉ ବଳକା ପତ୍ର ଦେଇକି ଭାଜି ନେବା। ଏଠି ଆମେ ଆଉ କିଛି ବଳକା ପତ୍ର ଭଜାକୁ ନେଇଯାଇଥିଲୁ। ସେଇଟା ମଧ୍ୟ ହେଇ ଆସିଲାଣି। ଆମେ ତାକୁ ଏମିତି ଲଉଟେଇ ନେବା ଆଉ ଏବେ ତାକୁ ବାହାର କରିନେବା। ଦେଖନ୍ତୁ, ବହୁତ ଟେଷ୍ଟି ଆଉ କ୍ରିସ୍ପି ହେଇଛି। ଏବେ ଆମର କଖାରୁ ପତ୍ର ଗୋଟା ଭଜା ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ।